Hi friends, please like my video and subscribe. ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍କେ ଟେକ୍ନିକାଲକୁ। ଆଜିର ମେନ୍ ଟପିକ୍ ହେଉଛି ଫ୍ରେଣ୍ଡସ୍, ଆଜି କେମିତି ଆମ ଗାଡ଼ିର ସ୍କ୍ରାଚକୁ ଆମେ କେମିତି ସବୁଦିନ ପାଇଁ ଲିଭେଇ ପାରିବା। ମାତ୍ର 2 ମିନିଟ୍ରେ ଆପଣମାନଙ୍କ ପାଇଁ ଆଜି ଗୋଟେ ଏମିତି ଭିଡ଼ିଓ କରିଛି ମୁଁ, ଯେଉଁଥିପାଇଁ ଆପଣଙ୍କୁ ବହୁତ ଲାଭ ଦେବ। ମାତ୍ର କୌଣସି ବିନା ପଇସା ଖର୍ଚ୍ଚ ନ କରିକି, କେଉଁଠିକି ବି ନ ଯାଇକି ଆପଣମାନେ ସିମ୍ପଲ୍ ଘରେ ବି ଏଇ ଆପ୍ଲାଏ କରିପାରିବେ। ମୁଁ ଯେଉଁ ଟିପ୍ସ ଆପଣଙ୍କୁ ବତେଇବି, ଆପଣମାନଙ୍କୁ ଫାଷ୍ଟ କରିବାକୁ କ'ଣ ହେବ ନା, ଆପଣଙ୍କ ଯେଉଁ ସ୍କ୍ରାଚ୍ ହେଇଥିବା ଯେଉଁ ଜାଗାରେ ଆପଣ କିଛି ତେଲ ନେବାକୁ ପଡ଼ିବ। ଯେକୌଣସି ତେଲ, ଅଏଲ୍ ହେଉ, କୋକୋନଟ୍ ଅଏଲ୍ ହେଉ ବା ଯେକୌଣସି ଅଏଲ୍ ହେଉ, ଆପଣ ନେଇକି ସେ ସ୍କ୍ରାଚ୍ ଉପରେ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ 2-3 ମିନିଟ୍ ପର୍ଯ୍ୟନ୍ତ ସେ ସ୍କ୍ରାଚ୍ ଉପରେ ଘଷିବେ 2 ମିନିଟ୍ ପାଇଁ। ଦେନ୍ ଫ୍ରେଣ୍ଡ, ତାପରେ ଆନ୍ସର୍ ଦେଖିଦେବେ ଆପଣଙ୍କ ଆଖିରେ। ମୁଁ ତ ଆପଣମାନଙ୍କୁ ଡେମୋ କରିକି ଲାଇଭ୍ ଦେଖାଉଛି। ଏଇଠି ଦେଖନ୍ତୁ, ମୋର ବହୁତ ସ୍କ୍ରାଚ୍ ଅଛି। ଏଇଠି ଦେଖନ୍ତୁ, ଏଇଠି ମୋର ବହୁତ ସ୍କ୍ରାଚ୍ ଅଛି। ଦେଖନ୍ତୁ ମୁଁ ଏଇଠି କେମିତି ସ୍କ୍ରାଚ୍ ରିମୁଭ୍ କରିବି। ମାତ୍ର 1 ମିନିଟ୍ରେ କିଛି ତେଲ ମୁଁ ଆପ୍ଲାଏ କରିକି, ଦେଖନ୍ତୁ ମୁଁ ସେଇଠି କିଛି ତେଲ ମୁଁ ଏବେ ଆପ୍ଲାଏ କରୁଛି। ଦେଖନ୍ତୁ ଆସ୍ତେ ଆସ୍ତେ ସେ ଲିଭୁଛି, ଫେଡ଼୍ ହେଉଛି। ମାନେ ଏମିତି ଥରେ କଲେ ତ ହେବନି, ମାନେ ଆପଣଙ୍କୁ 2 ଥର କ'ଣ କରିବାକୁ ପଡ଼ିବ। ଆପଣ ସେ ସ୍କ୍ରାଚ୍ ଉପରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ 2 ଥର ଖଣ୍ଡ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଆଖି ଆଗରେ ଆପଣଙ୍କ ସ୍କ୍ରାଚ୍ ଲିଭିବାକୁ ଲାଗୁଛି ଟିକେ ଟିକେ। ମୁଁ ଡେମୋ ତ କରିକି ଆପଣମାନଙ୍କ ଆଖି ଆଗରେ ଦେଖାଉଛି, ଲାଇଭ୍ ଦେଖାଉଛି। ମୋତେ ଏଇ ଭିଡ଼ିଓଟି ଭଲ ଲାଗିଲା ବୋଲି ମୁଁ ଆପଣଙ୍କୁ ଅପଲୋଡ଼ କରୁଛି ଆପଣମାନଙ୍କ ପାଇଁ। ଆପଣମାନେ ବି କରନ୍ତୁ ଆପଣଙ୍କ ଗାଡ଼ିରେ, ଯେଉଁଥିପାଇଁ କି ଆପଣଙ୍କୁ ବି ଲାଭ ମିଳିବ ଫ୍ରେଣ୍ଡ। ସେଥିପାଇଁ ଦେଖନ୍ତୁ, ମୋର ଏଠି ବି ବଡ଼ ସ୍କ୍ରାଚ୍ ଅଛି, ମୁଁ ଏଠି ବି ଆପ୍ଲାଏ କରୁଛି। ଆରେ ସେମିତି ତ ସାଙ୍ଗମାନେ, ସେମିତି ବଡ଼ ବଡ଼ ସ୍କ୍ରାଚ୍ ଯଦି ହେଇଥିବ, ଘଷି ହେଇଥିବ କି ନିକେଲ୍ ଉଠିଯାଇଥିବ, ସେଇଟା ତ ହେବନି ନା। ଏମିତି ସିମ୍ପଲ୍ ସ୍କ୍ରାଚ୍ରେ ଟିକେ ଟିକେ, ମାନେ ଯେଉଁଠି ବି ଆପଣଙ୍କର ଭାଇଜର୍ ହଉ ବା ଟାଙ୍କିରେ ହଉ, ବା ଯଦି ସେମିତି ଯଦି କିଛି ହାଲକା ସ୍କ୍ରାଚ୍ ହେଇଥିବ, ତାହେଲେ ଆପଣମାନେ ଏଇ ତେଲ ଦ୍ୱାରା ବା ଯେଉଁ ଆପ୍ଲାଏ କରିକି ସ୍କ୍ରାଚ୍ଟାକୁ ମିଶାଇ ଦେଇପାରିବେ ତା ସହିତ। ଏମିତି ଯଦି ସ୍କ୍ରାଚ୍ ହେଇଯାଇଥିବ, ଆପଣଙ୍କ ନିକେଲ୍ ଉଠିଯାଇଥିବ ଆପଣଙ୍କ ଟାଙ୍କିରୁ କି ସାଇଲେନ୍ସର୍ ପାଇପ୍ରୁ କି ଯେଉଁ ଏଭ୍ରି ପ୍ଲେସ୍ରୁ କି ଭାଇଜର୍ରୁ, ସେଇଟା ତ କରିହେବନି ନା। ଦେଖନ୍ତୁ, ଆମେ ହାଲକା ସ୍କ୍ରାଚ୍ ଉପରେ ଆପଣ ମାନେ ଆପ୍ଲାଏ କରନ୍ତୁ। ଦେଖନ୍ତୁ ସ୍କ୍ରାଚ୍ ରିମୁଭ୍ ହେଇଯିବ। ବିନା ପଇସା ନ ଖର୍ଚ୍ଚ କରିକି, ବିନା ଗ୍ୟାରେଜ୍କୁ ନ ଯାଇକି ଆପଣ ଘରେ ବି ଆପଣଙ୍କର ଏଟାକୁ କରିପାରିବେ। ଦେଖନ୍ତୁ ସ୍କ୍ରାଚ୍ ଆପଣଙ୍କ ଆଖି ଆଗରେ ଦେଖନ୍ତୁ, ଯେଉଁ ସ୍କ୍ରାଚ୍ଟି ମୋର ହେଇଥିଲା ଏବେ ତା ସହିତ ଫେଡ଼୍ ହେବାକୁ ଲାଗୁଛି। ଦେଖନ୍ତୁ ଆପଣଙ୍କୁ ମୁଁ ତ ସ୍କ୍ରାଚ୍ ଲିଭଉଛି। ଏମିତି ବି ଆପଣମାନେ ବି ଆପଣଙ୍କ ଘରେ ବି କରନ୍ତୁ ଗାଡ଼ିରେ, ସ୍କ୍ରାଚ୍ ରିମୁଭ୍ ହେବ 100% ସିଓର୍। ଆଉ ମୋତେ ଏଇଟା ଭଲ ଲାଗିଲା ବୋଲିକି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ଅପଲୋଡ଼ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବାକୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପ୍ଲିଜ୍ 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 ଫ୍ରେଣ୍ଡ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ଦେଖନ୍ତୁ ଏଠି ବି ସ୍କ୍ରାଚ୍ ଅଛି, ଆଗ ଭାଇଜର୍ରେ, ହେଡ଼ଲାଇଟ୍ ଭାଇଜର୍ରେ। ଦେଖନ୍ତୁ ଏଠି ବି କିଛି ରିମୁଭ୍ କରିବା ଆମେ। ଏଠି ବି ସେମ୍ ଆପ୍ଲାଏ କରିବା, କିଛି ତେଲ ନେଇକି ଆମେ ସେ ସ୍କ୍ରାଚ୍ ଉପରେ ସିମ୍ପଲି ମସାଜ କରିବା, ମାନେ ଘଷିବା ସେ ସ୍କ୍ରାଚ୍ ଉପରେ। ଦେଖନ୍ତୁ ମୁଁ ତ ଲଗାଉଛି ତାରି ସ୍କ୍ରାଚ୍ ଉପରେ। ଆମେ ସେ ମୁଁ ତ ଏବେ କୋକୋନଟ୍ ଅଏଲ୍ ୟୁଜ୍ କରୁଛି, ତ ଆପଣମାନେ ଯେଉଁ ତେଲ ବି ୟୁଜ୍ କରିପାରିବେ। ମୁଁ କୋକୋନଟ୍ ତେଲ, ନଡ଼ିଆ ତେଲ ୟୁଜ୍ କରୁଛି। ଦେଖନ୍ତୁ ତାରି ଉପରେ ଘଷନ୍ତୁ। ଦେଖନ୍ତୁ ଆପଣଙ୍କ ଗାଡ଼ିର ସାଇନିଂ, ଗାଡ଼ିର ଭାଇଜର୍ର ସାଇନିଂ ଦେଖନ୍ତୁ। ଏବଂ ତାକୁ ଆପ୍ଲାଏ କରିସାରିଲା ପରେ ଗୋଟେ ଭଲ ପରିଷ୍କାର କପଡ଼ାରେ ପୋଛିଦେବେ। ଦେଖନ୍ତୁ ମୁଁ ଆପ୍ଲାଏ କରୁଛି, ଆପଣଙ୍କ ଆଖି ଆଗରେ ଦେଖନ୍ତୁ ସ୍କ୍ରାଚ୍ ଟିକେ ଟିକେ ଫେଡ଼୍ ହେବାକୁ ଲାଗିଲାଣି। ଦେଖନ୍ତୁ ଦେଖନ୍ତୁ ଆଉ ମୁଁ ବି ଟାଙ୍କିରେ ବି ଆପ୍ଲାଏ କରିଥିଲି ଆଗରୁ, କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ ଏଠି ବି ମୁଁ ଆପ୍ଲାଏ କରିଥିଲି, ବଟ୍ ବଢ଼ିଆ କାମ କରୁଛି, ବଢ଼ିଆ ରେଜଲ୍ଟ ଦେଲା ମୋତେ। ସେଥିପାଇଁ ମୁଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ଅପଲୋଡ଼ କଲି। ପ୍ଲିଜ୍ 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 ଫ୍ରେଣ୍ଡ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେତେ ଲାଇକ୍ କରିବା କଥା କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କରିଦେଇଥାନ୍ତୁ। ମୁଁ ଯେତେବେଳେ ବି ଏଇଭଳିଆ ମୁଁ
मजादार वीडियो आपण मानक पे अपलोड करी आपण माने फास्ट मो वीडियो को देखि पारिबे। सो प्लीज फ्रेंड लाइक माय वीडियो एंड सब्सक्राइब एंड प्रेस द बेल आइकन। हल्का हाथ रे आपण माने से ऑयल को